ବଙ୍ଗ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପଶ୍ଚିମବଙ୍ଗରେ ଆସିବ ନୂଆ ଆଇନ, ଏଥର ଆଉ ବର୍ତ୍ତିବେନି ଦୁଷ୍କର୍ମକାରୀ, 10 ଦିନରେ ମିଳିବ ସୁନିଶ୍ଚିତ ମୃତ୍ୟୁଦଣ୍ଡ। ବିଧାନସଭାରେ ଉପସ୍ଥାପନ ହେବାକୁ ଯାଉଛି ଆଣ୍ଟି ରିପିଲ। ଆଜି ପଶ୍ଚିମବଙ୍ଗ ବିଧାନସଭାରେ ନିଆଯିବ ବଡ଼ ନିଷ୍ପତ୍ତି, ବିଧାନସଭାରେ ପାରିତ ହେବାକୁ ଯାଉଛି ଆଣ୍ଟି ରେପ୍ ବିଲ୍। କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ମମତା ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତେବେ ଏହି ଆଣ୍ଟି ରେପ୍ ବିଲ୍ ବା ଅପରାଜିତା ମହିଳା ବିଲ୍ କ'ଣ, ଆସନ୍ତୁ ଜାଣିବା। ତେବେ ଅପରାଜିତା ମହିଳା ନାମକ ଏହି ଆଣ୍ଟି ରେପ୍ ବିଲ୍ ଯଦି ପାରିତ ହୁଏ, ତେବେ ଦୁଷ୍କର୍ମକାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଘଟଣାର ମାତ୍ର 10 ଦିନ ମଧ୍ୟରେ ଫାଶୀ ଦଣ୍ଡ ସୁନିଶ୍ଚିତ କରିବାକୁ ଦିଆଯାଇଛି ପ୍ରସ୍ତାବ। ପଶ୍ଚିମବଙ୍ଗ ସରକାର ଅପରାଧିକ ଆଇନ ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିବା ବେଳେ ରାଜ୍ୟ ଆଇନ ମନ୍ତ୍ରୀ ମଳୟ ଘଟକ ବିଧାନସଭାରେ ଏହାକୁ ଉପସ୍ଥାପନ କରିବେ। ତେବେ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ଗତକାଲି ବା ସୋମବାରଠାରୁ ପଶ୍ଚିମବଙ୍ଗ ବିଧାନସଭାରେ 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନ ସମୟରେ ଏକ ବିଲ୍ ଉପସ୍ଥାପନ ହେବ ବୋଲି କୁହାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିରୋଧୀ ବିଜେପି ମଧ୍ୟ ଏହାକୁ ସମର୍ଥନ କରିବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଆର୍ଜିକର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦ କରିଥିଲା ବିଜେପି। ଏନେଇ ମମତା ସରକାରଙ୍କୁ ଘେରିଥିଲେ ବିରୋଧୀ। ତେବେ ଦୁଷ୍କର୍ମକାରୀଙ୍କୁ ସଜା ପାଇଁ ମମତା ସରକାର ଆଣିଥିବା ଆଣ୍ଟି ରେପ୍ ବିଲ୍କୁ ବିଜେପି ମଧ୍ୟ ସମର୍ଥନ କରିପାରେ ବୋଲି କୁହାଯାଉଛି। ତେବେ ପ୍ରକୃତରେ ବିଜେପିର ଆଭିମୁଖ୍ୟ କ'ଣ ରହୁଛି ତାହା ସ୍ୱତନ୍ତ୍ର ଅଧିବେଶନ ପରେ ସ୍ପଷ୍ଟ ହେବ। ତେବେ ଗତ ବୁଧବାର ତୃଣମୂଳ କଂଗ୍ରେସ ଛାତ୍ର ପରିଷଦ ପ୍ରତିଷ୍ଠା ଦିବସ ଅବସରରେ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ଆଇନ ପ୍ରଣୟନ ହେବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ବିଲ୍ ପାରିତ ହେଲେ ଦୁଷ୍କର୍ମକାରୀଙ୍କୁ ଏଣିକି ତ୍ରାହି ନାହିଁ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି କହିଥିଲେ ମମତା। ଫଳରେ ରାଜ୍ୟରେ ଦୁଷ୍କର୍ମ ଭଳି ଅପରାଧ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।